ନମସ୍କାର ଦର୍ଶକ ବନ୍ଧୁ, ମୁଁ ବର୍ଷା ସ୍ୱାଗତ କରୁଛି ପୁଣି ଥରେ ମୋ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ୟୁଟି ଟିପ୍ସରେ। ଆଜି ମୁଁ ଆପଣମାନଙ୍କ ପାଇଁ ଚୁଟି ଝଡ଼ିବାର ସମସ୍ୟାକୁ କେମିତି ଦୂର କରିପାରିବେ, ଚୁଟି ଆଉ କିପରି ଝଡ଼ିବ ନାହିଁ ଜମାରୁ, ତାରି ଉପରେ ଆମେ ଗୋଟେ ଘରୋଇ ଉପଚାର ଦେଖିବା। କିନ୍ତୁ ତା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ସବସ୍କ୍ରାଇବ୍ କରିବା ବିଲକୁଲ ଫ୍ରି ଅଟେ, ତେଣୁ ସବସ୍କ୍ରାଇବ୍ କରିନିଅନ୍ତୁ ତାକି ମୁଁ ଆଗକୁ ଯେଉଁ ବି ଭିଡ଼ିଓ ଆଣିବି, ଆପଣ ସେ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଆଜିକା ସମୟରେ ହେୟାରଫଲ୍ ଗୋଟିଏ ବିଲକୁଲ ବହୁତ କମନ୍ ସମସ୍ୟା ସମସ୍ତଙ୍କ ପାଇଁ। ଚୁଟି ଝଡ଼ିବାଟା ହେଉଛି ସମସ୍ତଙ୍କର, ଟିକେ ନା ଟିକେ ଚୁଟି ଝଡ଼ୁଥିବ। କିନ୍ତୁ ବହୁ ଜଣଙ୍କ ବହୁ ପରିମାଣରେ ଚୁଟି ଝଡ଼ୁଛି, ଯେଉଁଟାକି ବହୁତ ଚିନ୍ତାର ବିଷୟ ମଧ୍ୟ। ଚୁଟି ଝଡ଼ିବାର ଅନେକ ଗୁଡ଼ା କାରଣ ହେଇଥାଇପାରେ। ଜେନେଟିକ୍ ହେଇଥିବ କିମ୍ବା ଠିକ୍ ଭାବରେ ତାକୁ ପୋଷଣ ମିଳୁନଥିବ, ଆପଣ ତେଲ ଲଗାଉନଥିବେ, ଆହୁରି ବହୁତ ସାରା କାରଣ ହେଇପାରେ, ଯେଉଁଥିରୁ ମୁଖ୍ୟ କାରଣ ହେଉଛି ଆଜିକାଲିଙ୍କ ଯୁବାପିଢ଼ିଙ୍କ ଭିତରେ ଷ୍ଟ୍ରେସ୍। ଷ୍ଟ୍ରେସ୍ ବହୁତ ନେବା ଯୋଗୁଁ ହେୟାର ଫଲ୍ ହେଇଥାଏ। କିନ୍ତୁ ଏଇ ହେୟାର ଫଲ୍କୁ ଆମେ କଣ୍ଟ୍ରୋଲ୍ କରିପାରିବା। ଆମ ଚୁଟି ଆମେ ଆଜିର ରେମେଡ଼ିକୁ ୟୁଜ୍ କରିକି ଆମ ଚୁଟି ଝଡ଼ିବ ବି ନାହିଁ, ଆଉ ମୂଳରୁ ତାକୁ ଷ୍ଟ୍ରଙ୍ଗ କରିପାରିବା, ଆଉ ଚୁଟି ଘନ ଏବଂ ଲମ୍ବା ମଧ୍ୟ ହେବ। ତ ଚାଲନ୍ତୁ ଦେଖିନେବା ଆଜିର ରେମେଡ଼ିଟା କେମିତି ତିଆରି କରିବା। ଏଇଠି ବହୁତ ହି ଇଫେକ୍ଟିଭ୍। ୟା ପାଇଁ ଯେଉଁ ଫାର୍ଷ୍ଟ ଇନଗ୍ରେଡ଼ିଏଣ୍ଟ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଇନଗ୍ରେଡ଼ିଏଣ୍ଟ ହେଉଛି ପିଆଜ। ପିଆଜରେ ବି ଲାଲି ପିଆଜଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଲାଲି ପିଆଜରେ ଏମିତି କିଛି ଗୁଣ ଥାଏ, ଯେଉଁଥିରେ ପାଇଁକି ଆପଣଙ୍କ ଚୁଟିକୁ ଷ୍ଟ୍ରଙ୍ଗ ବନେଇଥାଏ, ମୂଳରୁ ମଜବୁତ ବନାଇଥାଏ, ଯେଉଁଟାକି ଆପଣ ଚୁଟି ନ ଝଡ଼ିବାକୁ ହେଲ୍ପ କରିଥାଏ। ତ ଫାର୍ଷ୍ଟ ଆମେ ପିଆଜ ଗୁଡ଼ାକୁ ଛୋଟ ଛୋଟ ଭାବରେ କାଟି ନେବା। ଆମକୁ ଏଇ ପିଆଜର ରସ ଦରକାର। ତାହେଲେ ଏଇ କିଛି ପିଆଜକୁ ନେଇ ଆମେ ଭଲ ଭାବରେ ଗ୍ରାଇଣ୍ଡ କରିନେବା। ଏଇ ପିଆଜ ଗ୍ରାଇଣ୍ଡକୁ ନେଇ ଛାକୁଣିରେ ୟାର ରସଟାକୁ ପୁରା ଛାଙ୍କିକି ଗୋଟେ ବାଉଲରେ କଲେକ୍ଟ କରିନେବା। ଏବେ ଏହି ପିଆଜ ରସକୁ ସାଇଡ଼ରେ ରଖିକିନା ଆମେ କିଛି ନଡ଼ିଆ ତେଲ ନେବା। ଆପଣଙ୍କ ଚୁଟି ହିସାବରେ ଯେତିକି ତେଲ ଲାଗିବ, ଆପଣ ସେଇ ପରିମାଣରେ ଗୋଟେ ବାଉଲରେ ନଡ଼ିଆ ତେଲ ବାହାର କରନ୍ତୁ। ଏବଂ ଏବେ ଏଇ ନଡ଼ିଆ ତେଲରେ ଯେଉଁ ପିଆଜ ରସ ଆମେ ଛାଣିକିନା ରଖିଥିଲେ, ସେଇ ପିଆଜ ରସକୁ ଏଇ ନଡ଼ିଆ ତେଲ ଭିତରେ ଭଲ ଭାବରେ ଢାଳିକିନା ଭଲ ଭାବରେ ଫାଣ୍ଟି ନିଅନ୍ତୁ। ଏବେ ଆମ ମିଶ୍ରଣ ତିଆରି ହେଇଯାଇ। ଏହି ମିଶ୍ରଣଟି ବହୁତ ହି ଇଫେକ୍ଟିଭ୍ ହେୟାର ଫଲ୍ ପାଇଁ। ଆପଣଙ୍କ ଚୁଟି ଆଉ ଜମାରୁ ଝଡ଼ିବନି, ମୂଳରୁ ମଜବୁତ ହେଇକିନା ଚୁଟି ଘନ ହେବ। ୟାକୁ ଆପଣ ଭଲ ଭାବରେ ସ୍କେଲ୍ପରେ ମସାଜ କରିନିଅନ୍ତୁ। 10-15 ମିନିଟ୍ ମସାଜ କଲା ପରେ ଆକୁ ଛାଡ଼ି ଦିଅନ୍ତୁ। ଘଣ୍ଟେ ପର୍ଯ୍ୟନ୍ତ ଏମିତି ଛାଡ଼ି ଦିଅନ୍ତୁ। ଆପଣ ଏହି ଟାଇମ୍ ଭିତରେ ଆପଣଙ୍କ ଆଉ ସବୁ କାମ ଗୁଡ଼ାକୁ, ଯେଉଁ ବି କାମ ଥିବ, ସାରି ଦିଅନ୍ତୁ। ତାପରେ ଆପଣ ଚୁଟିକୁ ନର୍ମାଲ୍ ୱାଟରରେ ଧୋଇ ନିଅନ୍ତୁ। ଦେଖିବେ, ଆପଣଙ୍କ ଚୁଟି ଝଡ଼ିବା ବହୁତ କମ୍ ହେଇଯିବ ଏବଂ ଆଗକୁ ଲମ୍ବା ଏବଂ ଘନ ମଧ୍ୟ ହେବ। ଆଶା କରୁଛି ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଲାଗିଥିବ ଭଲ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thank you.